ନମସ୍କାର ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁକରି ସୁସ୍ଥ ରହିବା ପାଇଁ ଏହି 30ଟି ନିୟମ ପାଳନ କରନ୍ତୁ। ପ୍ରଥମ, ଯଦି ବିଛା କାମୁଡ଼ି ଦିଏ, ତେବେ ଆପଣ ସେହି ସ୍ଥାନରେ ପିଆଜକୁ ଛେଚିକି ମାଲିସ କରନ୍ତୁ। ଏହାଦ୍ୱାରା ବିଷ ନଷ୍ଟ ହୋଇଥାଏ ଏବଂ ଯନ୍ତ୍ରଣା ମଧ୍ୟ ଦୂର ହୋଇଥାଏ। ଦ୍ୱିତୀୟ, ମେଥି ଟିକିଏ ଭାଜି ଦିଅନ୍ତୁ ଏବଂ ତାକୁ ଗୁଣ୍ଡ କରିକି ତେଲରେ ମିଶାଇ ଚୁଟିରେ ଲଗାଇବା ଦ୍ୱାରା ଚୁଟି ଝଡ଼ିବା ବନ୍ଦ ହୋଇଯାଇଥାଏ। ତୃତୀୟ, ସବୁବେଳେ ଅତ୍ୟଧିକ ତେଲ ମସଲା, ମଇଦା ଏବଂ ଚିନି, ଲୁଣ ଆଦି ଦ୍ରବ୍ୟ ସେବନ କରିବାରୁ ବଞ୍ଚିତ ରୁହନ୍ତୁ। ନଚେତ୍ ଶରୀରରେ ଯେତିକି ରୋଗ ଥାଏ, ଏହିସବୁ ସେବନ କରିବା ଦ୍ୱାରା ଅଧିକ ରୋଗ ବାହାରିଥାଏ। ଚତୁର୍ଥ, ଆପଣଙ୍କ ଘରର ଦୁଆର ମୁହଁରେ ପ୍ରଭୁ ଶ୍ରୀ ଗଣେଶଙ୍କର ଫଟୋ ନିହାତି ଭାବରେ ଲଗାନ୍ତୁ ଏବଂ ଦେବୀ ଇଷ୍ଟ ବା ଇଷ୍ଟ ଦେବତାଙ୍କର ବା ହନୁମାନଙ୍କର ଫଟୋ ଆପଣ ନିଶ୍ଚୟ ଲଗାନ୍ତୁ। ପଞ୍ଚମ, ପାଟି ପଟେ କେବେ ବି ନିଶ୍ୱାସ ନିଅନ୍ତୁନି, କାରଣ ପାଟି ପଟେ ନିଶ୍ୱାସ ନେବା ଦ୍ୱାରା ଆୟୁଷ କମିଥାଏ। ତା ସହିତ ପାଟି ବାଟେ ଅନ୍ୟ ଜୀବାଣୁ ମଧ୍ୟ ଶରୀର ଭିତରକୁ ଚାଲି ଯାଇଥାନ୍ତି। ସିକ୍ସ, ସୁନା ଜିନିଷ କେବେ ବି ବାମ ହାତରେ ଧାରଣ କରନ୍ତୁ ନାହିଁ। ସୁନା ଅଳଙ୍କାର ଆଦିକୁ ହଳଦିଆ କପଡ଼ାରେ କିମ୍ବା ନାଲି କପଡ଼ାରେ ଗୁଡ଼ାଇକି ରଖନ୍ତୁ। ଏମିତି କରିବା ଦ୍ୱାରା ବହୁତ ମଙ୍ଗଳ ଓ ଶୁଭଙ୍କର ହୋଇଥାଏ। ସେଭେନ୍ଥ, ଯଦି ଗାଲ ଠାକରା ହୋଇଯାଇଥାଏ, ତେବେ ଆପଣ ପ୍ରତିଦିନ ଗାଈ କ୍ଷୀରକୁ ପିଅନ୍ତୁ ଏବଂ ତା ସହିତ ପ୍ରତିଦିନ ଗୋଟିଏ ସେଉ ସେବନ କରନ୍ତୁ ଏବଂ ପାଣି ପ୍ରଚୁର ମାତ୍ରାରେ ପିଅନ୍ତୁ। ମୁହଁକୁ ବେଲୁନ ପରିକା 10 ଥର, 12 ଥର କରନ୍ତୁ। ଏହାଦ୍ୱାରା ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇଥାଏ ଏବଂ ଆପଣଙ୍କ ମୁହଁ ଠାକରା ପରି ଦେଖାଯାଇନଥାଏ। ଏଇଟ୍, ଘରର କବାଟ, ଝରକା ଆଦିରେ ନିଜର ପାଲଟା ଲୁଗା, ଗାମୁଛା ଆଦି ଶୁଖାଇବା ଉଚିତ ନୁହେଁ। ଏମିତି ଜମା ବି କରନ୍ତୁନି। ନାଇନ୍, ଆପଣ ସକାଳୁ କଫି ବା ଚା ବଦଳରେ ଗୋଟିଏ ସେଉ ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଶରୀର ସୁସ୍ଥ ରହିଥାଏ। ଟେନ୍ଥ, ସଂକ୍ରାନ୍ତି, ଅମାବାସ୍ୟା, ଗୁରୁବାର, ଏକାଦଶୀ, ପୂର୍ଣ୍ଣମୀ ବା ପୂଜା ପର୍ବ, ପର୍ବପର୍ବାଣୀରେ ଆପଣ ଚୁଟି, ନଖ ଆଦି କାଟିବା ଉଚିତ ନୁହେଁ। ଏହା ପାଳନ କଲେ ମଙ୍ଗଳ ହୋଇଥାଏ। 11, ଶୀତ ଦିନରେ ଆପଣ ନିଜର ଚୁଟି, ନଖ, ତ୍ୱଚା ଆଦିର ଭଲରେ ଯତ୍ନ ନିଅନ୍ତୁ। ଶୀତ ଦିନରେ ସ୍ନାନ କରିବା ପୂର୍ବରୁ ଶରୀରରେ ନିହାତି ଭାବରେ ତେଲ ମାଲିସ କରନ୍ତୁ। 12, ସବୁବେଳେ ତୁଳସୀ ପତ୍ରର ରସ ସେବନ କଲେ ମ୍ୟାଲେରିଆ ରୋଗ ହୋଇନଥାଏ। 13, ଆପଣ ସମସ୍ତଙ୍କ ପାଇଁ ସକାଳର ଭୋଜନ ହେଉଛି ଦିନଯାକର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଭୋଜନ। ସେଥିପାଇଁ ସକାଳର ଭୋଜନ ସଠିକ୍ ସମୟରେ କରିବା କଥା ଏବଂ ପେଟ ଭରିକି ଖାଇବା କଥା, ନହେଲେ ଶରୀର କମଜୋର ହୋଇଯାଇଥାଏ। 14, ଯଦି ଆପଣ କିମ୍ବା ଆପଣଙ୍କ ଘରେ କାହାର ପେଟ ରୋଗର ସମସ୍ୟା ରହିଛି, ତେବେ ଆପଣଙ୍କ ଘରେ ଅଧିକରୁ ଅଧିକ ମାତ୍ରାରେ ମସୁର ଡାଲି ବ୍ୟବହାର କରନ୍ତୁ। ଏହାଦ୍ୱାରା ପେଟ ରୋଗ ଭଲ ହୋଇଥାଏ। 15, ଆଳୁ ଚୋପା ସହିତ ସିଝାଇ ପେଷ୍ଟ ତିଆରି କରନ୍ତୁ ଏବଂ ଏହି ପେଷ୍ଟରେ ଲେମ୍ବୁ ରସ, କାକୁଡ଼ି ରସ ମିଶାଇ ଚେହେରାରେ ଲଗାନ୍ତୁ, ଯାହାପରେ ଅଧଘଣ୍ଟା ପର୍ଯ୍ୟନ୍ତ ରଖନ୍ତୁ, ତାପରେ ଧୋଇ ନିଅନ୍ତୁ। ଏମିତି କରିବା ଦ୍ୱାରା ତ୍ୱଚାରୁ ସବୁ ପ୍ରକାର ଦାଗ ଦୂର ହୋଇଯାଇଥାଏ। 16, ଯଦି ଆପଣ ଟିକିଏ କାମ କଲେ ଥକ୍କା ଲାଗୁଛି, ତେବେ ଆପଣ ଟିକିଏ ଗୁଡ଼ ସେବନ କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଥକାପନ ଦୂର ହୋଇଯାଇଥାଏ। 17, ରିଫାଇନ୍ ତେଲ ବଦଳରେ ଆପଣ ସୋରିଷ ତେଲରେ ଛଣାଛଣି ପ୍ରସ୍ତୁତ କରନ୍ତୁ, କାରଣ ସୋରିଷ ତେଲରେ ଛଣାଛଣି କଲା ପରେ ବି ସେହି ତେଲକୁ ଆପଣ ଆହୁରି ଥରେ ଦୁଇଥର ବ୍ୟବହାର କରିପାରିବେ। 18, କୋଇଲା, ଲୁଣ ଏବଂ ଲେମ୍ବୁ ରସ ମିଶାଇକି ଦାନ୍ତରେ ମାଲିସ କରନ୍ତୁ। ଏହାଦ୍ୱାରା ଦାନ୍ତର ହଳଦିଆପଣ ଦୂର ହୋଇଯାଇଥାଏ ଏବଂ ଦାନ୍ତ ପୁରା ଚିକ୍କଣ ଏବଂ ସଫା ଦେଖାଯାଇଥାଏ। 19, ମାଣ୍ଡିଆରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ ରହିଥାଏ, ଯାହାକି ବାହୁକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ତା ସହିତ ସକାଳୁ ମାଣ୍ଡିଆ ଯାଉ ସେବନ କରିବା ଦ୍ୱାରା ପେଟ ଥଣ୍ଡା ମଧ୍ୟ ରହିଥାଏ। 20, ଆମେ ଜାଣିଛେ, କଲରା ଖାଇବା ଦ୍ୱାରା ପିତା ଲାଗିଥାଏ। କଲରାର ପିତାପଣ ଦୂର କରିବା ପାଇଁ ଆପଣ କଲରାକୁ କାଟିକି ଲୁଣ ପାଣିରେ ପକାନ୍ତୁ, ଅଧଘଣ୍ଟା ଛାଡ଼ି ଦିଅନ୍ତୁ। ଏହାଦ୍ୱାରା କଲରା ଅଧିକ ପିତା ଲାଗିନଥାଏ। 21, କଞ୍ଚା କ୍ଷୀରରେ କଫି ପାଉଡ଼ର ମିଶାଇ ଏହାକୁ ସପ୍ତାହରେ ଦୁଇଥର ଚେହେରାରେ ମାଲିସ କରିବା ଦ୍ୱାରା ଚେହେରାରେ ଟାଇଟ୍ ପଣ ଆସିଥାଏ ଏବଂ ଆପଣ ବୟସ୍କ ପରି ଲାଗିନଥାନ୍ତି। 22, ଡାଲିକି ସ୍ୱାଦିଷ୍ଟ ଭାବରେ ସେବନ କରିବା ପାଇଁ ସେଥିରେ ତେଜପତ୍ର, ଜିରା, ଲଙ୍କାଗୁଣ୍ଡ କିମ୍ବା ଗୋଲମରିଚ ଗୁଣ୍ଡ ଆଦି ପକାଇଲେ ଡାଲି ଅଧିକ ସ୍ୱାଦିଷ୍ଟ ହୋଇଥାଏ। 13, ସରି, 23, ଯଦି ଆପଣ ଘରର ଦକ୍ଷିଣ ଦିଗରେ କିମ୍ବା ଗଛ କିମ୍ବା ଲିମ୍ବ ଗଛ ଲଗାଇଛନ୍ତି, ଏହାଦ୍ୱାରା ବହୁତ ଶୁଭ ଫଳ ହୋଇଥାଏ। ତା ସହିତ ବାସ୍ତୁ ଦୋଷ ମଧ୍ୟ ଦୂର ହୋଇଯାଇଥାଏ। 24, ଜଳରେ କ୍ଷୀର, ଚିନି ଏବଂ ଘିଅ ମିଶାଇ ଅଶ୍ୱତ୍ଥ ଗଛ ମୂଳରେ ଅର୍ପଣ କରନ୍ତୁ। ଏହାଦ୍ୱାରା ଘରକୁ ସୁଖ ଶାନ୍ତି ଆସିଥାଏ ଏବଂ ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। 25, ସବୁ ବର୍ଷ ପ୍ରଥମାଷ୍ଟମୀ ଦିନ କଞ୍ଚା ହଳଦୀ ଖଣ୍ଡ ବାଟିକି ନିଜ ପିଲାଙ୍କୁ ଲଗାନ୍ତୁ। ଏହାଦ୍ୱାରା ପିଲାଙ୍କର ଅଶୁଭତ୍ୱ ନଷ୍ଟ ହୋଇଥାଏ। 26, ସକାଳେ କିମ୍ବା ସନ୍ଧ୍ୟା ସମୟରେ ଯେତେବେଳେ ଆପଣ ଦୀପ ଜାଳୁଛନ୍ତି, ଆପଣ ଏକା ସାଙ୍ଗରେ ଦୁଇଟି ଦୀପ ଜାଳନ୍ତୁ। ଗୋଟିଏ ହେଉଛି ତେଲ ଦୀପ, ଅନ୍ୟଟି ହେଉଛି ଘିଅ ଦୀପ। ତେଲ ଦୀପଟି ବାମ ହାତରେ ଜାଳନ୍ତୁ ଏବଂ ଘିଅ ଦୀପଟି ଡାହାଣ ହାତରେ ଜାଳନ୍ତୁ। ଦୁଇଟି ଦୀପ ଏକା ସାଙ୍ଗରେ ଜାଳିବା ଦ୍ୱାରା ମନସ୍କାମନା ଜଲ୍ଦି ପୂରଣ ହୋଇଥାଏ। 27, ଯଦି ଶରୀରରେ ହଠାତ୍ ଥଣ୍ଡା ଅନୁଭବ ଲାଗୁଛି, ତେବେ ଆପଣ ତୁରନ୍ତ ଗରମ ପାଣି କରିକି ପିଅନ୍ତୁ। ଏହାଦ୍ୱାରା ଶରୀରକୁ ଆରାମ ଲାଗିଥାଏ। 28, ଆପଣ ପ୍ରତିଦିନ ସକାଳୁ ଖାଲି ପେଟରେ ତିନରୁ ଚାରୋଟି କାଜୁ ବାଦାମ ସହିତ ଟିକିଏ ମହୁ ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମାନସିକ ଦୁର୍ବଳତା ଦୂର ହୋଇଥାଏ। 29, ଯଦି ପେଟରେ ହଠାତ୍ ଯନ୍ତ୍ରଣା ଅନୁଭବ ହୁଏ, ତେବେ ଆପଣ ଏକ ଗ୍ଲାସ୍ ଗରମ ପାଣି ପିଅନ୍ତୁ। ତା ସହିତ କଳା ଲୁଣ ଟିକେ ପକାଇକି ମଧ୍ୟ ପିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ତୁରନ୍ତ ଆରାମ ମିଳିଥାଏ। 30, ରାତ୍ରି ସମୟରେ ପଇଡ଼ ପାଣି ପିଇବା ଉଚିତ ନୁହେଁ। ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ ଏବଂ ତା ସହିତ ରାତ୍ରି ସମୟରେ ଦହି, ପିତା ଶାଗ ଆଦି ସେବନ କରିବା ଉଚିତ ନୁହେଁ। ଧନ୍ୟବାଦ ବନ୍ଧୁଗଣ। ଆପଣମାନେ ଏହିସବୁ ନିୟମ ପାଳନ କଲେ ଆପଣ ନିହାତି ସୁସ୍ଥ ରହିପାରିବେ। ମୋର ଏଇ ଚ୍ୟାନେଲଟି ଆପଣଙ୍କୁ ପସନ୍ଦ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।